ଯଦି କୌଣସି ସମ୍ପର୍କ ରଖୁଛନ୍ତି ତ ଦୁଇ ଆଖି ଭଳି ରଖନ୍ତୁ। ଯିଏ ସାଥୀ ହୋଇ ଶୁଅନ୍ତି, ଏକା ସହିତ ଚାହାନ୍ତି, ଏକା ସହିତ ହସନ୍ତି ଓ ଏକା ସହିତ କାନ୍ଦନ୍ତି ଓ ପୁଣି ଦିନେ ଏକା ସହିତ ସବୁଦିନ ପାଇଁ ବନ୍ଦ ହୋଇଯାଆନ୍ତି। ଦୁଃଖ କଷ୍ଟ କେତେ ଭାଗ୍ୟବାନ ଅଟନ୍ତି, ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ମନେ ପକାନ୍ତି। ଆଉ ଧନ ସମ୍ପତ୍ତି କେତେ ହତଭାଗ୍ୟ ଅଟନ୍ତି, ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ଭୁଲିଯାଆନ୍ତି। ଖୁସିରେ ରହିବା ପାଇଁ ମଣିଷ ଭିତରେ ଏହି ଦୁଇଟି ଜିନିଷ ରହିବା ବହୁତ ଜରୁରୀ। ଏକ, ସହିବାର ଓ ଶୁଣିବାର ଶକ୍ତି। ଦୁଇ, ବୁଝିବା ଆଉ ବୁଝେଇବାର ଶକ୍ତି। ସମୟଠାରୁ ବେଶୀ ସେହି ସମ୍ପର୍କକୁ ଧ୍ୟାନ ଦିଅନ୍ତୁ, ଯେଉଁ ସମ୍ପର୍କ ତୁମର ଖରାପ ସମୟରେ ସାଥିରେ ଥିବ। ଜୀବନରେ କେବେ ତାଙ୍କୁ ଭୁଲିଯାଅ ନାହିଁ, ଯିଏ ତୁମକୁ ସବୁଦିନ ସବୁ ସମୟରେ ମନେ ପକାଉଥାଏ ଆଉ ତା ନିଜଠୁ ବି ଅଧିକ ଭଲ ପାଏ। କେବେ ତାଙ୍କୁ କନ୍ଦାଅ ନାହିଁ, ଯିଏ ତୁମକୁ କାନ୍ଦୁଥିବାର ଦେଖି ନିଜେ କାନ୍ଦି ପକାଏ। ଏତେ ଭଲ ପାଉଥିବା ମଣିଷ ଯଦି ତମ ପାଇଁ ଦୁଃଖ ପାଏ, କ'ଣ ସତରେ ତାକୁ ତମେ ଭୁଲି ଯାଇପାରିବ? କେବେ ବି ପର କଥା ଶୁଣି ନିଜର ଲୋକଙ୍କୁ ଏତେ ଅବିଶ୍ୱାସ କରିବା ଜମାରୁ ଭଲ ନୁହେଁ, କାରଣ ସମ୍ପର୍କଟା ନିଜର, ପରର ନୁହେଁ। ବୋହି ଯାଇଥିବା ପାଣି, ବାହାରି ଯାଇଥିବା କଥା, ବିତି ଯାଇଥିବା ସମୟ ଓ ଚାଲି ଯାଇଥିବା ପିଲାଦିନ ଜୀବନରେ କେବେ ଫେରି ଆସେ ନାହିଁ। ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ ଆଉ କାହାର ଶାନ୍ତିର ଅଭାବ। ତାହା ଭିତରେ ଯିଏ ଖାପ ଖୁଆଇ ପାରିଲା, ସେ ହିଁ ଜିତିଯାଏ। ପିଆଜ ଆଉ ପ୍ରେମ ଭିତରେ ସିର୍ଫ ଏତିକି ଫରକ, ଦୁଇ ଜଣ କଟିଯିବା ପରେ ଆଖିରୁ ଖାଲି ଲୁହ ହିଁ ଲୁହ ଝରିଥାଏ। କାହାକୁ ହାସଲ କରିବା କି ପାଇଯିବାକୁ କେବଳ ପ୍ରେମ କୁହାଯାଇନଥାଏ। ପ୍ରକୃତ ପ୍ରେମ ତାକୁ କୁହାଯାଏ, ଯେଉଁଠି ପାଇବାର କି ହାସଲ କରିବାର ଆଶା ନଥାଏ, ତଥାପି ଭଲ ପାଇବା ସେମିତି ଥାଏ। ତୁମକୁ ଭଲ ପାଏ କି ନା ମୁଁ ଜାଣେ ନା, ହଁ, କେବଳ ଏତିକି ଜାଣେ, ତୁମକୁ କଷ୍ଟ ହେଲେ ମୋତେ ବି କଷ୍ଟ ହୁଏ। ପ୍ରେମ ସୁନ୍ଦର ରୂପରୁ ହୋଇନଥାଏ, ସୁନ୍ଦର ହୃଦୟରୁ ହୋଇଥାଏ। ମୁଁ ତୁମ ଜୀବନକୁ ଆସି ଯଦି କଷ୍ଟ ଦେଉଛି, ମୋତେ କ୍ଷମା କରିଦେବ। ମୁଁ ପ୍ରକୃତରେ ଦୁଃଖିତ। ସଚ୍ଚା ପ୍ରେମ କିଛି ସମୟ ପାଇଁ ହେଉନା କାହିଁକି, କିନ୍ତୁ ସାରା ଜୀବନ ତାର ସ୍ମୃତି ହେଇ ରହିଯାଏ। ଭଲ ପାଇବା ପାଇଁ ଗୋଟେ ସୁନ୍ଦର ମୁହଁ ଦରକାର ନାହିଁ, ଦରକାର ଗୋଟିଏ ସୁନ୍ଦର ହୃଦୟ ଓ ବିଶ୍ୱାସ ଭାଙ୍ଗୁନଥିବା ମଣିଷ। ନା ପଇସା ବଡ଼, ନା ପଦ ବଡ଼, ବିପଦ ବେଳେ ଯିଏ ସାଥିରେ ଛିଡ଼ା ହୁଏ, ସେ ହିଁ ବଡ଼। ତୋ ସହ ବଞ୍ଚିବା ଆଉ ତୋ ସହ ମରିବାର ଇଚ୍ଛା ଅଛି। ମଲା ଯାଏଁ ତୋରି ହାତ ଛାଡ଼ିବିନି, ଆଜି ମୁଁ କଥା ଦଉଛି। ନୀରବତା ଭିତରେ ଯେବେ ମଣିଷ ଖୋଜିବାକୁ ଚେଷ୍ଟା କରେ ନିଜକୁ, ଅତୀତର ଅଭୁଲା ସ୍ମୃତି ନାଚି ଉଠେ ଅପଲକ ନୟନରେ ଲୋତକ ରୂପେ। ଆମ ଭଲ ପାଇବାରେ କାହାର ନଜର ନ ଲାଗୁ। ଭଗବାନ କରନ୍ତୁ ସବୁଦିନ ଆମ ଭଲ ପାଇବା ଏମିତି ଥାଉ। ଏହିସବୁ ହେଉଛି ସଚ୍ଚା ପ୍ରେମ କରୁଥିବା ଜଣେ ପ୍ରେମିକର ଲକ୍ଷଣ। ବିଶ୍ୱାସ ଏମିତି ଗୋଟେ ଛୋଟ ଶବ୍ଦ, ପଢ଼ିବାକୁ ଗୋଟେ ମିନିଟ୍ ଲାଗେ, ବୁଝିବାକୁ ଗୋଟେ ସମୟ ଲାଗେ, ବୁଝେଇବାକୁ କିଛି ଦିନ ଲାଗେ, କିନ୍ତୁ ନିଭେଇବାକୁ ସାରା ଜୀବନ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏହିଭଳି କିଛି ନୂଆ କଥା ଶିଖିବା ପାଇଁ।